ବହୁତ ଥର ଆମ ଜୀବନରେ ଏମିତି ଛୋଟ ଛୋଟ ସୁଯୋଗ ଆସେ, ଯାହାକୁ ଆମେ ହାତଛଡ଼ା କରିଦିଅନ୍ତି। ଥରେ ଏମିତି ଏକ ଘଟଣା ଘଟିଥିଲା। ନଦୀ କୂଳରେ ଦୁଇ ଜଣ ବସି ମାଛ ଧରୁଥିଲେ। ଦୁଇ ଜଣ ବହୁତ ଜୋଶରେ ଥିଲେ, ଜଲ୍ଦି ଜଲ୍ଦି ମାଛ ଧରିବାକୁ ଚାହୁଁଥିଲେ। ସେ ଦୁଇ ଜଣ ଯାକ ନଦୀକୁ କଣ୍ଟା ପକାଇଲେ ଓ ମାଛ ପଡ଼ିବା ଯାଏଁ ଅପେକ୍ଷା କଲେ। ଦୁଇ ଜଣ ଯାକ ପରସ୍ପରକୁ ଦେଖୁଥାନ୍ତି ଓ ମାଛ ପଡ଼ିବା ଯାଏଁ ଅପେକ୍ଷା କରିଥାନ୍ତି। ଏତିକି ବେଳେ ପ୍ରଥମ ଲୋକର କଣ୍ଟାରେ ଗୋଟିଏ ମାଛ ପଡ଼ିଲା। ସେ ତାକୁ ଦେଖି ବହୁତ ଖୁସି ହେଲା ଓ ଦ୍ୱିତୀୟ ବ୍ୟକ୍ତିକୁ ଦେଖି ନିଜର ଖୁସି ସାବ୍ୟସ୍ତ କଲା। ତାପରେ ସେ ମାଛଟିକୁ ବାହାର କରି ତା ପାଖରେ ଥିବା ଏକ ବ୍ୟାଗରେ ରଖିଲା ଓ ପୁଣି ଥରେ ସେ କଣ୍ଟାକୁ ନଦୀକୁ ପକାଇଲା। ତାପରେ ତାଙ୍କ କଣ୍ଟାରେ ବହୁତ ସାରା ମାଛ ପଡ଼ିଲା, କିନ୍ତୁ ପାଖରେ ଥିବା ଲୋକଟିର କଣ୍ଟାରେ ଜମା ମାଛ ପଡ଼ୁନଥିଲା। ଏହା ଦେଖି ପ୍ରଥମ ଲୋକଟି ଦ୍ୱିତୀୟ ଲୋକକୁ କହିଲା, "ମୁଁ ତମକୁ କିଛି ମାଛ ଦଉଛି, ନିଅ।" କିନ୍ତୁ ଦ୍ୱିତୀୟ ଲୋକଟି ମନା କରିଦେଲା। କିଛି ସମୟ ଗଲା ପରେ ଦ୍ୱିତୀୟ ଲୋକଟି କଣ୍ଟାରେ ଗୋଟାଏ ବଡ଼ ମାଛ ପଡ଼ିଲା। ତାହାକୁ ସେ ବାହାରକୁ ଆଣିଲା ଓ ସେ ମାଛଟିକୁ ଦେଖି ପୁଣି ଥରେ ନଈ ଭିତରକୁ ଫିଙ୍ଗିଦେଲା। ଏହା ଦେଖି ପ୍ରଥମ ଲୋକଟି ହଇରାଣ ହେଲା, କିନ୍ତୁ କିଛି କହିଲା ନାହିଁ। ଏମିତି ଦେଖିତେ ଦେଖିତେ ଦ୍ୱିତୀୟ ଲୋକଟି କଣ୍ଟାରେ ବହୁତ ବଡ଼ ବଡ଼ ମାଛ ପଡ଼ୁଥାଏ, କିନ୍ତୁ ସେ ମାଛ ସବୁକୁ କିଛି ସମୟ ଦେଖିଲା ପରେ ପୁଣି ନଈକୁ ଫିଙ୍ଗି ଦେଉଥିଲା। ଏଇସବୁକୁ ଦେଖି ପ୍ରଥମ ଲୋକଟି ଆଉ ରହିପାରିଲା ନାହିଁ। ତାକୁ ପଚାରିଲା, "ଆରେ ଭାଇ, ତମ କଣ୍ଟାରେ ଯୋଉ ମାଛ ବି ପଡୁଛି, ତମେ ତାକୁ ପୁଣି ନଦୀକୁ ଫିଙ୍ଗି ଦେଉଛ। ତାହେଲେ ଏଠିକି ଆସିଛ କ'ଣ ପାଇଁ?" ଏହା ଶୁଣି ସେ ଦ୍ୱିତୀୟ ଲୋକଟି କହିଲା, "ମୋ କଣ୍ଟାରେ ଯେତେ ବି ମାଛ ପଡୁଛନ୍ତି, ସେଗୁଡ଼ିକ ବଡ଼ ବଡ଼ ମାଛ। କିନ୍ତୁ ମୋ ପାଖରେ ଏତେ ବଡ଼ କଢ଼େଇ ନାହିଁ ତାକୁ ରାନ୍ଧିବା ପାଇଁ। ସେଥିପାଇଁ ମୁଁ ସେଗୁଡ଼ିକ ନଈକୁ ଫିଙ୍ଗି ଦେଉଛି। ମୁଁ ଏମିତି ଏକ ଛୋଟ ମାଛ ଖୋଜୁଛି, ଯେଉଁଟା ମୋ ପାଖରେ ଥିବା କଢ଼େଇରେ ରୋଷେଇ କରିହେବ।" ଏହା ଶୁଣି ପ୍ରଥମ ଲୋକଟି ହସିଲା ଓ କହିଲା, "ଯଦି ତମ ପାଖରେ ବଡ଼ କଢ଼େଇ ନାହିଁ, ତାହେଲେ ତମେ ମାଛକୁ କାଟି ଛୋଟ ଛୋଟ କରି ମଧ୍ୟ ରୋଷେଇ କରିପାରିବ।" ଫ୍ରେଣ୍ଡସ୍, ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ସେ ଦ୍ୱିତୀୟ ଲୋକ ଭଳି ହୋଇଥାନ୍ତି। ବଡ଼ ବଡ଼ ଲକ୍ଷ୍ୟ ପାଇବା ଆଶାରେ ରାସ୍ତାରେ ଆସୁଥିବା ଛୋଟ ଛୋଟ ସୁଯୋଗକୁ ଆମେ ହାତଛଡ଼ା କରନ୍ତି। ଆମେ ଯଦି ସିଡ଼ିରେ ପ୍ରଥମ ଫଳକ ଉପରେ ଗୋଡ଼ ନ ରଖିବା, କେବେ ଶୀର୍ଷରେ ପହଞ୍ଚି ପାରିବା ନାହିଁ। କେତେଥର ସେହି ସବୁ ଛୋଟ ଛୋଟ ସୁଯୋଗ ହିଁ ବଡ଼ ସଫଳତାର ରାସ୍ତା ଦେଖାଇଥାଏ। ସବୁବେଳେ ମନେ ରଖିବେ, ସ୍ୱପ୍ନ ଆପଣଙ୍କର, ତାକୁ ପୁରା ବି ଆପଣ କରିବେ। ନା କେବେ ସମୟ, ନା କେବେ ଲୋକ ଆପଣଙ୍କ ଅନୁସାରେ ହେବେ। ମୁଁ ସବୁବେଳେ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ସେସବୁକୁ ପାଇପାରିବେ, ଯାହା ସବୁ ଆପଣ ଚାହାନ୍ତି। ମୋର ଆପଣଙ୍କ ସ୍ୱପ୍ନ ଉପରେ ପୁରା ବିଶ୍ୱାସ ଅଛି।